କୁହ କେମିତି ବଞ୍ଚିଛନ୍ତି ମୋ ଆଗ ନା କି ଏଇଟା ବଡ଼ କଥା, ନହେଲେ ଏଇ ଜାଗାରେ ବଞ୍ଚିବା କଥା ହିଁ ନା, ଯେମିତି ଓଲଟି ନା ପୁରା ପଡ଼ିଛି। କେଉଁଠି ଗାଡ଼ି ଢେଙ୍କାଳ, କେଉଁଠି ଗାଡ଼ି ଢେଙ୍କାଳ, ଗାଡ଼ି ବୋଧେ ହେଇଥିବ ଭୁବନେଶ୍ୱର ଗାଡ଼ି ଯାଇଥିଲେ ସାନ୍ତା ଆଡ଼େ ବୋଧେ ଆଇରା, ସବୁଦିନ ମୁଁ ଦେଖୁଛି ପ୍ରାୟ ଭଳିଆ ଭାଗ୍ୟ ଖରାପ ଆଉ। କେଉଁ କରେ ବାହାରିଲେ କିରେ ଆର କରେ ନା।